କୁକୁର ସହ ମଣିଷର ବାହାଘର କାହିଁକି ହେଉଛି ଏହି ବାହାଘର? ସତରେ କ'ଣ ବାହାଘର ହେଲେ ହୁଏ କି ହୃଷ୍ଟଖଣ୍ଡନ? ଦର୍ଶକ ବନ୍ଧୁ, ଆପଣମାନେ ଅନେକ ବାହାଘର ଦେଖିଥିବେ ଯେଉଁ ବାହାଘରରେ ଗୋଟେ ପଟେ ଥିବ ବର ଆଉ ଗୋଟେ ପଟେ ଥିବ କନ୍ୟା। କିନ୍ତୁ ଆଜି ଆମେ ମଣିଷ ସହିତ କୁକୁରର ବାହାଘର ଆପଣମାନଙ୍କୁ ଦେଖାଇବୁ। ବିଶ୍ୱାସ ନହେଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଏମିତି କିଛି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଂହାଖୁଣ୍ଟା ପଞ୍ଚାୟତ ବନ୍ଧସାହି ଗ୍ରାମରୁ। ଆଜି ବି ଅନେକ ମଣିଷ ମନରେ ବିଭିନ୍ନ ପ୍ରକାରର ଅନ୍ଧବିଶ୍ୱାସ ବିଶ୍ୱାସର ବସା ବାନ୍ଧି ପରମ୍ପରା ନାଁରେ ଚଳି ଆସିଛି। ଏହି ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ପିଲାଟିର ଯଦି ପ୍ରଥମ ଉପର ଦାନ୍ତ ଉଠେ ତେବେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଏ। ତା'ର ହୃଷ୍ଟ ଖଣ୍ଡନ ପାଇଁ ସହଜ ଉପାୟ ପିଲାଟିକୁ ସାହାଡ଼ା ଗଛ କିମ୍ବା କୁକୁର ସହିତ ବିବାହ କରାଇଦେଲେ ଏହି ହୃଷ୍ଟ ଖଣ୍ଡନ ହୋଇଯାଏ ବୋଲି ବିଶ୍ୱାସ ରହିଛି। ହୃଷ୍ଟ ଖଣ୍ଡନ ହୋଇଗଲେ କୁକୁରଟି ରୋଗଗ୍ରସ୍ତ ହେବା ସହିତ ମୃତ୍ୟୁ ମୁଖରେ ପଡ଼ିଲେ ପିଲାଟି ସୁସ୍ଥ ହୋଇଯାଏ ବୋଲି ଏକ ବିଶ୍ୱାସ ରହିଆସିଛି। ଏହି ଗ୍ରାମର ଦରିସିଂଙ୍କ ପୁଅ ସହିତ ଏକ ମାଇ କୁକୁର ଏବଂ ସେହି ଗ୍ରାମର ବୁଟୁରୁ ସିଂଙ୍କ ଝିଅ ସହିତ ଏକ ଅଣ୍ଡିରା କୁକୁରର ବାହାଘର ଅନୁଷ୍ଠିତ ହୋଇଛି। ଏହି ବାହାଘର ଆଦିବାସୀ ପରମ୍ପରା ରୀତିନୀତି ଅନୁସାରେ କରାଯାଇଛି। ଏହା କିଛି ନୂଆ କଥା ନୁହେଁ। ଏମିତି କିଛି ସଭ୍ୟ ସମାଜରେ ବିବାହ ବେଳେ ମଙ୍ଗଳ ଦୋଷ ଥିବା ପୁଅ କିମ୍ବା ଝିଅର ହୃଷ୍ଟ ଖଣ୍ଡନ ପାଇଁ ପ୍ରଥମେ ସାହାଡ଼ା ଗଛ ସହ ବିବାହ କରାଯିବା ପରମ୍ପରା ରହିଆସିଛି ବୋଲି ପୂର୍ବ ପ୍ରଥା ରହିଥିବା ଆମେ ଶୁଣିଛନ୍ତି। ତେବେ ଏହି ଦୁଇଟି ବାହାଘର ଗ୍ରାମରେ ଏହି ସମ୍ପ୍ରଦାୟର ଗ୍ରାମବାସୀମାନେ ଧୁମ୍ଧାମ୍ରେ ପାଳନ କରିଥିବା ଦେଖିବାକୁ ମିଳିଛି। ଆଉ ବିଶ୍ୱାସ ନାହିଁ, ଏବେ ବି ବଞ୍ଚି ରହିଛି ପରମ୍ପରା। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।